ନକଲି ମଦ ପରେ ନକଲି କ୍ଷୀର, ଜଙ୍ଗଲ ଭିତରେ ଅପମିଶ୍ରିତ କ୍ଷୀର ଫ୍ୟାକ୍ଟ୍ରି, ଗୁଣ୍ଡ ପାଉଡରରେ ତିଆରି ହେଉଥିଲା କ୍ଷୀର। ହେପାଟାଇଟିସ ଯୋଉଟା ଜଣ୍ଡିସ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି। କ୍ଷୀର ତିଆରିର କୌଣସି ଗାଇଡଲାଇନ ମାନୁନଥିଲେ ମାଲିକ, ଫ୍ୟାକ୍ଟ୍ରି ସିଲ, ଅପମିଶ୍ରଣରେ ବ୍ୟବହାର ସାମଗ୍ରୀ ଜବତ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଆତୋଡ଼ାରେ ଥିବା ଅପମିଶ୍ରିତ କ୍ଷୀର ଫ୍ୟାକ୍ଟ୍ରିର। ଜଗତପୁର ପୋଲିସ ଏବଂ ଫୁଡ୍ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ଯେଉଁ ସାମଗ୍ରୀ ଜବତ ହୋଇଛି ତାହା ଆପଣଙ୍କୁ ତାଜୁବ କରିଦେବ। ଅପମିଶ୍ରିତ କ୍ଷୀର ତିଆରି ହେଉଥିଲା ଗୁଣ୍ଡ ପାଉଡରରୁ। ଗୁଣ୍ଡ ପାଉଡରରେ ଖାଇବା ସୋଡ଼ା, ରାସାୟନିକ ପଦାର୍ଥ, ଲୁଣ ଓ ପାଣିକୁ ମିଶାଇ ତିଆରି ହେଉଥିଲା ଏହି ଅପମିଶ୍ରିତ କ୍ଷୀର, ଦହି ଏବଂ ଲସି। ଖାଉଟିଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଥିଲେ ମୁନାଫାଖୋର ବ୍ୟବସାୟୀ। ପୋଲିସର ସୂଚନା ଅନୁସାରେ କ୍ଷୀରର ପ୍ୟାକେଜିଂ ଲେବଲିଂ ଠିକ୍ ଭାବେ ହେଉନଥିଲା। ଏହି ଫ୍ୟାକ୍ଟ୍ରିରେ କୌଣସି କେମିଷ୍ଟ ମଧ୍ୟ ନଥିଲେ। ଅପରିଷ୍କାର ପରିବେଶ ଭିତରେ ତିଆରି ହେଉଥିଲା ଅପମିଶ୍ରିତ କ୍ଷୀର। ଅଭିଯୋଗ ଆଧାରରେ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ବିଭାଗର ସାତ ଜଣିଆ ଟିମ୍ ସହ ଜଗତପୁର ପୋଲିସ ଏବଂ ଫୁଡ୍ ବିଭାଗର ଅଧିକାରୀ ଅଚାନକ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ। ଖାଇବା ସୋଡ଼ା ପାଉଡର ବିଭିନ୍ନ ସାମଗ୍ରୀ ଜବତ କରିଥିଲେ। ଫ୍ୟାକ୍ଟ୍ରି ମାଲିକ ପ୍ରଦୀପ୍ତ କୁମାର ପରିଡ଼ାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଫ୍ୟାକ୍ଟ୍ରିକୁ ସିଜ୍ କରିଛି ପୋଲିସ। ନିୟମ ଅନୁସାରେ କିଛି କରାଯାଉନି ଏବଂ ଅପମିଶ୍ରଣ କରାଯାଉଛି, ଅନହାଇଜେନିକ କଣ୍ଡିସନରେ କରାଯାଉଛି ଏବଂ ସେଥିରେ ଯେଉଁ ପ୍ରଡକ୍ଟ ହେଉଛି ସେଇଟା ଖାଦ୍ୟ ଉପଯୋଗୀ ନୁହଁ। ଶିଶୁ ବା ମହିଳା କିମ୍ବା ରୋଗୀ କିମ୍ବା ବରିଷ୍ଠ ନାଗରିକ ଯେଉଁମାନେ କ୍ଷୀର ବ୍ୟବହାର କରୁଛନ୍ତି ସେଇଟା ସ୍ୱାସ୍ଥ୍ୟ ପାଇଁ ଅହିତକର ବା କ୍ଷତିକାରକ। ଏବେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ଯିଏ କରିଛନ୍ତି ଓନର, ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ ଆଉ ଫର୍ଦର ତଦନ୍ତ ବର୍ତ୍ତମାନ ଚାଲିଛି। ଫୁଡ୍ ଅଫିସରଙ୍କ କହିବା ଅନୁସାରେ ଜଙ୍ଗଲ ଭିତରେ ଥିବା ଏହି କ୍ଷୀର ଫ୍ୟାକ୍ଟ୍ରିରେ ଷ୍ଟୋରେଜ ସିଷ୍ଟମରେ ଗାଇଡଲାଇନ ପାଳନ କରାଯାଉନଥିଲା। ବ୍ରାଣ୍ଡର ବ୍ୟବସାୟିକ ଅନୁମତି ନଥିଲା। ସାନିଟେସନ କଣ୍ଡିସନ ଅତ୍ୟନ୍ତ ନିମ୍ନମାନର, ଆବଶ୍ୟକ ଲ୍ୟାବ ନଥିଲା। ଯାହା ଲ୍ୟାବ ଥିଲା ତାର ନିରୀକ୍ଷଣ କରାଯାଉନଥିଲା। ଏହି କ୍ଷୀର ଖାଇଲେ ଜଣ୍ଡିସ ଏବଂ ମଧୁମେହ ରୋଗ ହେବାର ଆଶଙ୍କା। ଯେଉଁଟା ଷ୍ଟୋରେଜ ସିଷ୍ଟମ ସେ ବି ରଙ୍ଗ ଅଛି, ଯେଉଁ ଟେମ୍ପରେଚର ମେଣ୍ଟେନ ହେବା କଥା ତାର କୌଣସି ଗାଇଡଲାଇନ ମେଣ୍ଟେନ ହେଇନି, ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି ସେ ଯେଉଁ ବ୍ରାଣ୍ଡର ଯେଉଁଟା ଟ୍ରେଡ଼ଟା ଆପ୍ରୁଭ ହେବା କଥା ସେଇଟା ତାର ନାହିଁ। ସାନିଟେସନ କଣ୍ଡିସନଟା ମଧ୍ୟ ଭେରି ପୁଅର, ଲ୍ୟାବ ନାହିଁ, ସିଷ୍ଟମାଟିକ ଲ୍ୟାବ ନାହିଁ, ଯିଏକି ଡେଲି ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ, ତେଣୁ ତାର ସେଇଟା ଲ୍ୟାବ ଟୋଟାଲ ମେଣ୍ଟେନ ହେଉନାହିଁ। ଆପଣଙ୍କର ହେପାଟାଇଟିସ ଯେଉଁଟା ଜଣ୍ଡିସ, ହେପାଟାଇଟିସ ମାନେ ଯେଉଁଟା କୋଲାଇଟିସ, କ୍ରୋନିକ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି। ଏଇଠାରୁ ପ୍ୟାକିଂ ହୋଇ କେନ୍ଦ୍ରାପଡ଼ା, କଟକ, ପୁରୀ ବିଭିନ୍ନ ଜିଲ୍ଲାର ମାର୍କେଟକୁ କ୍ଷୀର, ଦହି ଏବଂ ଲସି ଯାଉଥିଲା ବିକ୍ରି ପାଇଁ। ପୋଲିସ ଏବେ ଏସବୁ ସ୍ଥାନ ଉପରେ ନଜର ରଖିଛି। ଏହି ଜିଲ୍ଲା ବାଦ ଆଉ କେଉଁ କେଉଁ ସ୍ଥାନରେ ଏହି ଫ୍ୟାକ୍ଟ୍ରିର ସାମଗ୍ରୀ ବିକ୍ରି ହେଉଥିଲା ତାର ମଧ୍ୟ ଅନୁସନ୍ଧାନ ଚାଲିଛି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।